ଗ୍ୟାସ୍ର ପ୍ରୋବ୍ଲେମ୍ ଯୋଗୁଁ ଆଜ୍ଞା ଦେଖନ୍ତୁ ଏଇଟା ନୂଆ ଭାଟି ଏଥିରେ କୋଇଲା ଆଉ କାଠରେ ସିଷ୍ଟମ୍ ଆଜ୍ଞା ଫ୍ୟାନ୍ ବି ଲାଗିଛି ଦେଖନ୍ତୁ ସୁଇଚ୍ ଆପଣମାନେ ବଢ଼େଇ ପାରିବେ କମେଇ ପାରିବେ ଏଇଟା ଦେଖନ୍ତୁ ଚକା ସିଷ୍ଟମ୍ ଆପଣ ଯଦି ୟା ପରେ ଯଦି ଗ୍ରେଭି କିମ୍ବା ବିରିୟାନୀ ଯେକୌଣସି ଜିନିଷ ବନାଉଛନ୍ତି ଯଦି ଆପଣମାନେ ଯଦି ତଳକୁ ଯଦି ଓହ୍ଲାଇବାକୁ ଚାହୁଁଛନ୍ତି ତେବେ ତାର ଆଜ୍ଞା ସିଷ୍ଟମ୍ କ'ଣ ଗୋଟେ ମିନିଟ୍ ଆଜ୍ଞା ଆଗକୁ ଦେଖନ୍ତୁ ମୁଁ କହୁଛି ୟାର ସିଷ୍ଟମ୍ ଦେଖନ୍ତୁ ତଳ ଚକା ଲାଗିଛି ଆଜ୍ଞା ଯେକୌଣସି ଜିନିଷ ବିରିୟାନୀ ଓ ଗ୍ରେଭି ହେବା ପରେ ଆପଣ ତାକୁ ତଳକୁ ଆଜ୍ଞା ଓହ୍ଲାଇବେନି ସେଇ ଚକା ସିଷ୍ଟମ୍ ଅଛି ଆପଣମାନେ ତାକୁ ମାନେ ସାଇଡ଼୍ କରିବେ ସାଇଡ଼୍ କରିବା ପରେ ନିଆଁ ଗୋଟେ ସାଇଡ଼୍ରେ ଏ ଉପରେ ଯେଉଁ ଦେଖୁଛନ୍ତି ଭାଟି ମାନେ ହାଣ୍ଡି ବସିବା ପାଇଁ ସେଟା ଆଜ୍ଞା ଅଲଗା ହେଇଯିବ ତେଣୁ ୟାର ସିଷ୍ଟମ୍ ବହୁତ ବଢ଼ିଆ ଦେଖନ୍ତୁ ନୂଆ ଏବେ ମାର୍କେଟକୁ ଆସିଛି ଆଉ ଫ୍ୟାନ୍ ବି ଲାଗିଛି ଦେଖନ୍ତୁ ଏ ଫ୍ୟାନ୍ ଆପଣମାନେ ଏ ସୁଇଚ୍ ଧଳା ସୁଇଚ୍ଟା ଦେଖନ୍ତୁ ଆପଣ ବଢ଼େଇ ବି ପାରିବେ କମେଇ ପାରିବେ ଭିଡ଼ିଓଟାକୁ ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।